ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତ ଯେମିତି ଆମେ ଦେଖିଥିଲେ ପହରଦିନ ଦେଖିଥିଲେ ମାନେ ଶନିବାର ଦିନ ଦେଖିଥିଲେ ଯେ ଯେଉଁ ସିଟି ଆଉ ବିଇଡ଼ି ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ ୱେବସାଇଟ୍ରେ ଆସିଲା ୱିଲ୍ ବି ଆଭେଲେବୁଲ ସିନ୍। ତ ବର୍ତ୍ତମାନ ଦେଖନ୍ତୁ ଆସିଯାଇଛି ଯେ ଆଭେଲେବୁଲ ନାଓ ଫର୍ ଡାଉନଲୋଡ଼। ତ ଆମେ ଦେଖିବା ଯେ କେମିତି ଆମେ କ'ଣ କରିବା ନା ସିଟି ଆଉ ବିଇଡ଼ି ପିଲାଙ୍କର କେମିତି ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଜିଟ୍ କରୁଛନ୍ତି ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ନିଶ୍ଚିତ ଭାବେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସବୁ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ, କାରଣ ଆପଣମାନଙ୍କର ବହୁତ ଏମିତି ସାଙ୍ଗ ଥିବେ ଯେଉଁମାନେ କି ସିଟି କିମ୍ବା ବିଇଡ଼ି କିମ୍ବା ଏମ୍ଇଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ଆପ୍ଲାଏ କରିଥିବେ, ଯାହାଫଳରେ ସେମାନଙ୍କୁ ଏଇଟା ହେଲ୍ପଫୁଲ୍ ହୋଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଏଇଠି ତଳକୁ ଆମେ ଗଲେ ଦେଖାଯାଉଛି ଏଇଠି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ଆମେ ସେଇଠି ବର୍ତ୍ତମାନ କ'ଣ କରିବା ନା କ୍ଲିକ୍ କରିବା। ଦେଖନ୍ତୁ ବର୍ତ୍ତମାନ ମୁଁ ସେଇଠି କ୍ଲିକ୍ କଲି। ଦେଖନ୍ତୁ କ୍ଲିକ୍ କରିସାରିଲା ପରେ ଆସୁଛି ଯେ ୱେଲକମ୍ ଟୁ ଟିଚର୍ ଏଜୁକେସନ୍ ଆଣ୍ଡ ଏସିଆଟି। ଏଠି କ'ଣ କରୁଛି ନା ଗୋଟେ ମୋବାଇଲ୍ ନମ୍ବର ମାଗୁଛି। ଦେଖନ୍ତୁ ଏଇଠି ଗୋଟେ ମୋବାଇଲ୍ ନମ୍ବର ମାଗୁଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ମୋବାଇଲ୍ ନମ୍ବର ଦେବା। ଦେଖନ୍ତୁ ବର୍ତ୍ତମାନ ମୁଁ ଗୋଟେ ପିଲାର ମୋବାଇଲ୍ ନମ୍ବର ଦେଉଛି, ଗୋଟେ ପିଲାର ମୋବାଇଲ୍ ନମ୍ବର ଅଛି ଯେଉଁଟାକି ବର୍ତ୍ତମାନ ମୁଁ ଦେଉଛି। ତ ବର୍ତ୍ତମାନ ମୁଁ ମୋବାଇଲ୍ ନମ୍ବରଟି ଦେଇଦେଇଛି। ଦେଖନ୍ତୁ ତାପରେ ବର୍ତ୍ତମାନ କ'ଣ କରିବା ନା ଏଇଠି ଯେଉଁ ଅଛି ଯେଉଁ ଗେଟ୍ ବାର୍ କୋଡ଼୍ ନମ୍ବର, ତ ବର୍ତ୍ତମାନ ଆମେ ସେଇଠି କ'ଣ କରିବା ନା କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଗୋଟେ ବାର୍ କୋଡ଼୍ ହିଁ ଆସିବ। ଦେଖନ୍ତୁ ବର୍ତ୍ତମାନ ଏ ବାର୍ କୋଡ଼୍ଟି ଆସିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ବାର୍ କୋଡ଼୍ ଅଛି ଆମେ ଏଇଟାକୁ କ'ଣ କରିବା ନା ଏଇଠି ହିଁ ପୁଟ୍ କରିବା। ତ ଦେଖନ୍ତୁ ବାର୍ କୋଡ଼୍ କ'ଣ ଅଛି, ଜିରୋ ଆମେ ପୁଟ୍ କରିବା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟାକୁ କପି କରିଦେବା। କପି କରିସାରିଲା ପରେ ଏଇଠି ଆମେ ତାକୁ କ'ଣ କରିବା ନା ପେଷ୍ଟ କରିଦେବା। ପେଷ୍ଟ କରିସାରିଲା ପରେ ତାପରେ କ'ଣ କରିବା ନା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏବେ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି, ଯେଉଁଠିକି ଦେଖନ୍ତୁ ଏଇଠି ଅଛି କ୍ୟାଣ୍ଡିଡ଼େଟ୍ ନେମ୍ ଲେଖାହୋଇଛି, ଏଠି ଆପ୍ଲିକେସନ୍ ନମ୍ବର ଲେଖାହୋଇଛି, ରୋଲ୍ ନମ୍ବର ମଧ୍ୟ ଏଇଠି ଅଛି, ଆଉ କ'ଣ କୋର୍ସ କେଉଁ କୋର୍ସ ନେମ୍ ସବୁ ଅଛି। ଆଉ ସେ ଏଇଠି ଏଠି ବି ଆସିଛି ଯେ ଏକ୍ଜାମ୍ ସେଣ୍ଟର୍ ନେମ୍ ମଧ୍ୟ ଆସିଛି। ଆଉ ଏଇଠି ଦେଖନ୍ତୁ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଅଛି। ଆଉ ମଧ୍ୟ ଦେଖନ୍ତୁ ତଳେ ମଧ୍ୟ ଅଛି ଯେ କ'ଣ କ'ଣ ନେଇକି ଯିବା ପାଇଁ ମଧ୍ୟ କୁହାହୋଇଛି। ଦ କ୍ୟାଣ୍ଡିଡ଼େଟ୍ ଇଜ୍ ରିକ୍ୱାର୍ଡ଼ ଟୁ ପ୍ରଡ୍ୟୁସ୍ ଦ ଆଇଡ଼େଣ୍ଟି ପ୍ରୁଫ୍ ନିୟର୍ ଦ ଏଣ୍ଟ୍ରି ଅଫ୍ ଦ ଭେନ୍ୟୁ ଆଜ୍ ୱେଲ୍ ଆଜ୍ ବିଫୋର୍ ଦ ଇନଭିଜିଲେଟର୍ ଇନ୍ ଦ ଏକ୍ଜାମିନେସନ୍ ହଲ୍। ଆପଣ କ'ଣ କରିବେ ନା ଏକ୍ଜାମ୍ ଦେବା ପୂର୍ବରୁ କିଛି ଆଇଡ଼େଣ୍ଟି ପ୍ରୁଫ୍ ନେଇକି ଯିବେ। ତାପରେ କ'ଣ ଦେଇଛି ନା ଇଫ୍ ଦ ଅପଲୋଡ଼େଡ୍ ଫଟୋଗ୍ରାଫ୍ ଇନ୍ ଦ ଆଡ଼ମିଟ୍ କାର୍ଡ଼ ଭ୍ୟାରିଜ୍ ଫ୍ରମ୍ ଦ ଆକ୍ଚୁଆଲ୍ ଫଟୋଗ୍ରାଫ୍, ଦ କ୍ୟାଣ୍ଡିଡ଼େଟ୍ସ ୱିଲ୍ ବି ରିକ୍ୱାର୍ଡ଼ ଟୁ ବ୍ରିଙ୍ଗ ୱାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ ୱିଥ୍ ହିମ୍। ଯଦି ଆପଣଙ୍କର ଯଦି ଯାହା ବି ଏଇଠି ଫଟୋ ଦିଆହେଇଛି, ଯଦି ଏଇ ଫଟୋ ଆଉ ଆପଣଙ୍କର ବର୍ତ୍ତମାନର ଫଟୋ ଯଦି ମ୍ୟାଚ୍ ନ କରୁଥିବ ତାହେଲେ ବର୍ତ୍ତମାନ ଆପଣ କ'ଣ କରିବେ ନା ବର୍ତ୍ତମାନ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। ଆଉ ଯାହା ବି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି ଆପଣ ଏଇଠୁ ଡାଉନଲୋଡ଼ କରିକି ପଢ଼ିପାରିବେ। ଆଉ ମଧ୍ୟ ମୁଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାର ଲିଙ୍କ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ମଧ୍ୟ ଡାଇରେକ୍ଟ ସେ ଲିଙ୍କରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ଇଏ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଏ ଇନଫର୍ମେସନ୍ଟି ସଠିକ୍ ଭାବରେ ମିଳିଥିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।